ନିଜ ମନ୍ତ୍ରରୁ କହିକି ନିଜ ସବୁ ଜିନିଷ ପୂରଣ କରିଦଉଥିଲେ। ହଁ ତ। ତମେ ମତେ ଗୋଟେ ଶିଖେଇଥିଲ ଗୋଟେ ମନ୍ତ୍ରଟେ, ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହଁ, ଡର ଲାଗିଲେ କି ଭୟ ଲାଗିଲେ ତମେ ପଢିବା ପାଇଁ କହିଥିଲ। ସେମିତି ଗୋଟେ ପାଠ ଯେମିତି ହେଇଯାଉ, ସେମିତି ଗୋଟେ ମନ୍ତ୍ରଟେ କହିଲ। ଶୁଣ, ଖାଲି ମନ୍ତ୍ର ଉଚ୍ଚାରଣ କରିଦେଲେ ପାଠ ହୁଏନି। ଯେଉଁ ଋଷିମୁନି ମନ୍ତ୍ର ବଳରେ ସବୁ କିଛି କରିପାରୁଥିଲେ କହୁଥିଲ, ସେଥିପାଇଁ ତାଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ୁଥିଲା, କଠୋର ସାଧନା କରିବାକୁ ପଡ଼ୁଥିଲା। ତାଙ୍କର ଲକ୍ଷ୍ୟ କ'ଣ ଥିଲା ଜାଣିଛ? ସମାଜର ମଙ୍ଗଳ କରିବା ଆଉ ଈଶ୍ୱର ପ୍ରାପ୍ତି ହେବା। ତୁମେ ଏବେ ଜଣେ କ'ଣ ବିଦ୍ୟାର୍ଥୀ, ଗୋଟେ ଷ୍ଟୁଡେଣ୍ଟ। ତୁମର ଲକ୍ଷ୍ୟ ହେଉଛି ଏବେ ପାଠ ପଢ଼ିବା ଆଉ ଗୋଟେ ଭଲ ମଣିଷ ହେବା। ସେଥିପାଇଁ ତୁମକୁ କଠିନ ପରିଶ୍ରମ ନିହାତି ଆବଶ୍ୟକ। ବିନା ପରିଶ୍ରମରେ କୌଣସି କାର୍ଯ୍ୟ କେବେ ହୁଏନି। ସବୁବେଳେ ତ ଆଈ ଗୋଟେ କଥା କୁହନ୍ତି, କ'ଣ ଜାଣିଛ? କଷ୍ଟ କଲେ ହିଁ କୃଷ୍ଣ ମିଳନ୍ତି। ହେଲା, ମନ୍ତ୍ର ଉଚ୍ଚାରଣ ବଳରେ କେବେ ପାଠ ହବନି। ପାଠ ପଢ଼ିବା ପାଇଁ, ପାଠ ହବା ପାଇଁ ହେଲେ ଆମକୁ ରୀତିମତ ପରିଶ୍ରମ କରିବାକୁ ପଡ଼ିବ। ବୁଝିପାରିଲ? ହଁ ମାମା, ମୁଁ ବୁଝିଗଲି। ତାହେଲେ ଆମେ କଷ୍ଟ କଲେ କୃଷ୍ଣ ମିଳିବ। କୃଷ୍ଣ